ହ୍ୟାଲୋ ଡିଅର୍, ଆଜି ହେଉଛି ପଲିଟିକାଲ୍ ସାଇନ୍ସ ଅନର୍ସ ପିଲାମାନଙ୍କର ପ୍ରଥମ କ୍ଲାସ୍। ତେଣୁକରି ସମସ୍ତେ ଆଜିର ଭିଡ଼ିଓଟିକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯେଉଁମାନେ ପଲିଟିକାଲ୍ ସାଇନ୍ସ ଅନର୍ସ ରଖିଲେ ତ ସେମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ଆଡ଼ମିସନ୍ କରିବା ପୂର୍ବରୁ ଏବଂ ଆଡ଼ମିସନ୍ କଲା ପରେ ହିଁ ଯଥାଶୀଘ୍ର ପାଠପଢ଼ା ଆରମ୍ଭ କରିଦିଅନ୍ତୁ, କାରଣ ଏହା ହେଉଛି ପଲିଟିକାଲ୍ ଅନର୍ସ, ଆପଣଙ୍କୁ ବହୁତ କିଛି ବୁଝିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର କ'ଣ ନା +2ରେ ଆପଣ ମଧ୍ୟ ପଲିଟିକାଲ୍ ପଢ଼ିକି ଆସିଥିବେ, ତ ସେ ରାଜନୀତି ବିଜ୍ଞାନ ଏବଂ +3 ଅନର୍ସରେ ରାଜନୀତି ବିଜ୍ଞାନ ତ ତା ସମ୍ପର୍କରେ ଟିକେ ଡିଫରେଣ୍ଟ ରହିବ, ବୁଝିଲେ? କାହିଁକିନା ଟୋଟାଲି ଉପରେ ଆମେ +2ରେ ଯାହା ପଢ଼ିଛେ ତ +3 ତା ସହିତ ସମାନ ରହିବନି। ତ ଆମେ ଆଜି ଦେଖିବା +3ର ପ୍ରଥମ କରି ଆମେ ଦେଖିବା କ'ଣ ନା ପଲିଟିକାଲ୍ ଅନର୍ସର କ'ଣ ଦେଖିବା ନା କୋର୍ ପେପର୍ 1 ଦେଖିବା, ସେମିଷ୍ଟାର 1, ଯେଉଁଟାକି ତୁମେ ଆଡ଼ମିସନ୍ କଲା ପରେ ଠିକ୍ 6 ମାସ ମଧ୍ୟରେ ହେବ, ଦେନ୍ ସେକେଣ୍ଡ ସେମିଷ୍ଟାର ହେବ ଆର 6 ମାସରେ। ତେଣୁକରି ଏଇଟା ଫାର୍ଷ୍ଟ ସେମିଷ୍ଟାର, ତ ଆପଣ ଫାର୍ଷ୍ଟ ସେମିଷ୍ଟାର ଭଲ କଲେ ଦେନ୍ ସେକେଣ୍ଡ ସେମିଷ୍ଟାର ଆହୁରି ଭଲ ହେବ। ତେଣୁକରି ମୁଁ ଆଉ ଥରେ କହି ରଖୁଛି, ସମସ୍ତେ ବିଶେଷ କରି କଲେଜ ଆରମ୍ଭରୁ ହିଁ ପାଠପଢ଼ା ଆରମ୍ଭ କରନ୍ତୁ, କେହି ଡେରି କରନ୍ତୁ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କୋର୍ ପେପର୍ 1ଟା ବା ବିଶେଷ କରି ଯେଉଁଟା କୋର୍ ପେପର୍ 1 ଏବଂ କୋର୍ ପେପର୍ 2, ତେଣୁକରି ସେକେଣ୍ଡ ସେମିଷ୍ଟାରଟା ଆପଣ କ'ଣ ରହିବ ନା ରାଜନୀତି ସିଦ୍ଧାନ୍ତ ବୋଧ। ତେଣୁକରି ଆପଣଙ୍କର ଅନର୍ସ ବୁକ୍ର ନାଁଟା କ'ଣ ରହିଲା ନା understanding political theory, understanding political theory, ରାଜନୀତି ସିଦ୍ଧାନ୍ତ ବୋଧ, ବୁଝିଲେ, ଅଣ୍ଡରଷ୍ଟାଣ୍ଡିଂ। ତେଣୁକରି ଆମେ ଆଜି ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବୁଝିବା। ଆଉ ଗୋଟେ କଥା କହି ରଖୁଛି, ସମସ୍ତେ ଯେଉଁମାନେ ପଲିଟିକାଲ୍ ସାଇନ୍ସରେ ଅନର୍ସରେ ଆଗକୁ PG PhD କରିବେ, ତ ସେମାନେ କି ପଲିଟିକାଲ୍ ସାଇନ୍ସ ଅନର୍ସକୁ ନେଇ କୌଣସି ପ୍ରକାର ଚାକିରି ବାକିରି କରିବା ଇଚ୍ଛା ଅଛି କି ଜବ୍ କରିବା ଇଚ୍ଛା ଅଛି, ତେଣୁକରି ସେମାନେ କ'ଣ କରନ୍ତୁ, ମୁଁ ସେମାନେ ରିକ୍ୱେଷ୍ଟ କରୁଛି କି ସେମାନେ ଇଂରାଜୀ ବହି ପାଖରେ ରଖନ୍ତୁ ଇଂଲିଶର, କାହିଁକି ନା ବିଶେଷ କରି PG PhD ସେମାନେ ସବୁ କଲାବେଳେ ବିଶେଷ କରି ଓଡ଼ିଆ ଏତେ ସେମାନଙ୍କ ପାଇଁ ସହାୟକ ହେବ ନାହିଁ। ତେଣୁକରି ଇଂରାଜୀ ବହି ରଖନ୍ତୁ, ଓଡ଼ିଆ ବହି ରଖନ୍ତୁ, ଦୁଇଟା ରଖନ୍ତୁ। ଯେହେତୁ ଆମେ ଓଡ଼ିଶା ପିଲା, ତେଣୁକରି ଆମେ ଓଡ଼ିଆ ବହି ନିଶ୍ଚିତ ଭାବେ ଆମ ପାଖରେ ରଖିବା, କାହିଁକିନା ଆମକୁ ପଢ଼ିଲା ବେଳେ ବହୁତ ସହଜ ହେବ। ଆଉ ଗୋଟେ କଥା କହି ରଖୁଛି, ଆପଣ ଓଡ଼ିଆରେ ମଧ୍ୟ ପରୀକ୍ଷାରେ ଏକ୍ଜାମ୍ ଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଇଂରାଜୀରେ ଦେବାକୁ ଚେଷ୍ଟା କରନ୍ତୁ। ଓଡ଼ିଆରେ ବୁଝନ୍ତୁ, ଇଂରାଜୀରେ ତାକୁ ଟ୍ରାନ୍ସଲେସନ୍ କରି ଲେଖନ୍ତୁ, ଆପଣଙ୍କୁ ବହୁତ ସହଜ ହେବ। ତ ଆପଣ ଜାଣିଲେ ତ ଫାର୍ଷ୍ଟ ସେମିଷ୍ଟାରର ଆପଣଙ୍କ ବିଷୟବସ୍ତୁ ନାଁ କ'ଣ ରହିବ ନା ରାଜନୀତି ସିଦ୍ଧାନ୍ତ ବୋଧ, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି। ଏହା ଉଭୟ କ'ଣ କୋର୍ 1 କୋର୍ 2। ଏଇଟା ଏଇ ବୁକ୍ଟା କେବଳ କୋର୍ସ 1ଟା ଅଛି, ମାନେ କୋର୍ 1ଟା ଅଛି, ଏଇଟା ଫାର୍ଷ୍ଟ ସେମିଷ୍ଟାର ପାଇଁ। ତ ଚାଲନ୍ତୁ ଯିବା, ଆଜିର ପ୍ରଥମ ବିଷୟଟି ଆମେ ବୁଝିବା। ତ ଆପଣମାନଙ୍କର ପ୍ରଥମ ଅଧ୍ୟାୟ ବା ଯେଉଁଟା ୟୁନିଟ୍ 1ରେ ଆପଣ କ'ଣ ଅଛି ନା ରାଜନୀତି ତତ୍ତ୍ୱର ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ପଲିଟିକାଲ୍ ଥିଓରି, ମାନେ ରାଜନୈତିକ ତତ୍ତ୍ୱର ପରିଚୟ, ବୁଝିଲେ? ତ ଏହାର ପ୍ରଥମେ ଦେଖିବା କ'ଣ, ତ ଆଜି ଆମେ ଦେଖିବା କ'ଣ ନା ରାଜନୀତି କ'ଣ, ରାଜନୀତିର ତତ୍ତ୍ୱ କ'ଣ। ପିଲାମାନେ, ଏଇଟା ଡିଫରେଣ୍ଟ ଟିକେ, ତତ୍ତ୍ୱ, ବୁଝିଲେ, ଯେଉଁଟାକି ଆମରି ଥିଓରି। ତେଣୁ ଥିଓରିଜିଂ ଦ ପଲିଟିକାଲ, ରାଜନୀତିର ତତ୍ତ୍ୱକରଣ ଦେଖିବା। ଏଇଟା ଆମେ ଏବେ ଭଲଟି ଆଜି କ୍ଲାସ୍ଟିକୁ ସମସ୍ତେ ଟିକେ ଭଲରେ ବୁଝନ୍ତୁ, ଆପଣ ଜାଣିପାରିବେ ପଲିଟିକାଲ ବିଷୟ ଅତି ସହଜ ଅଛି ନା କଷ୍ଟ ଅଛି ନା ମଧ୍ୟମ ଧରଣର ଅଛି, ତା ସେ ଅନୁଯାୟୀ ଆପଣ ପାଠପଢ଼ା ପଢ଼ିବେ। ତ ପ୍ରଥମେ କହିଲା ରାଜନୀତି କ'ଣ, ରାଜନୀତିର ତତ୍ତ୍ୱକରଣ ଦେଖିବା। ତତ୍ତ୍ୱକୁ ଗୋଟିଏ ପ୍ରକାର ଲେନ୍ସ ଭାବରେ କଳ୍ପନା କରାଯାଇପାରେ। ଷ୍ଟାର୍ଟିଂ କଲା କ'ଣ ନା ତତ୍ତ୍ୱକୁ ଗୋଟିଏ ପ୍ରକାର ଲେନ୍ସ ଭାବରେ କଳ୍ପନା କରାଯାଇପାରେ। ମଣିଷ ଆଖିରେ ଥିବା ପ୍ରାକୃତିକ ଲେନ୍ସ ତାର ଚକ୍ଷୁ ପଟରେ ଆଲୋକ ସଞ୍ଚାର କରେ। ଆମର ଯେଉଁ ଲେନ୍ସ ଅଛି ସେ କ'ଣ କରେ ନା ତା ଚକ୍ଷୁ ପଟରେ କ'ଣ କରେ, ଆଲୋକ ସଞ୍ଚାର କରେ। ଅଧିକାଂଶ ଲୋକ ସେମାନଙ୍କ ଦୃଶ୍ୟପଟକୁ ଉନ୍ନତ କରିବା ପାଇଁ କ'ଣ କରନ୍ତି ନା ଅପ୍ଟିକାଲ ଲେନ୍ସ ବା ଚଷମା ବ୍ୟବହାର କରିଥାନ୍ତି। ଏହି କୃତ୍ରିମ ଲେନ୍ସ ଆଖିକୁ କ'ଣ କରେ, ଆଲୋକ ପ୍ରଦାନରେ ସାହାଯ୍ୟ କରେ, ଯଦ୍ୱାରା ସ୍ପଷ୍ଟ ପ୍ରତିବିମ୍ବ ଉତ୍ପନ୍ନ ହୁଏ। ଆମେ ଯେଉଁ ଆମ କ'ଣ କରୁ, ଆମେ ଯେଉଁ ଆଖିକୁ କ'ଣ ଅପ୍ଟିକାଲ ଲେନ୍ସ ଯେଉଁ ବା ଚଷମା ଯେଉଁଟା ବ୍ୟବହାର କରୁ, ସେଇଟା କ'ଣ ହୁଏ, ଆମ ଆଖିକୁ ଆହୁରି ସ୍ପଷ୍ଟ ଦେଖାଯାଏ। ତ ସେଇପରି ଭାବରେ ସେ ଥିଓରିଟା କେଉଁ ଟାଇପ୍ରେ ବୁଝାଉଛି, କହିଲା ମାଇକ୍ରୋସ୍କୋପ୍ ଓ ଟେଲିସ୍କୋପ୍ ମଧ୍ୟ ଏହି ଅପ୍ଟିକାଲ ଲେନ୍ସ ସାହାଯ୍ୟରେ ଗଠନ କରାଯାଇଛି। ଛୋଟ ଜିନିଷକୁ ବଡ଼ ଆକାରରେ ଦେଖାଯାଉଥିବା ଲେନ୍ସ ନିର୍ଦ୍ଦିଷ୍ଟ ଭାବରେ ଆଲୋକକୁ ଅଭିନତ କରାଯାଏ, ଯାହାଦ୍ୱାରା କ୍ଷୁଦ୍ର ତଥା ଦୂରରେ ଥିବା ଜିନିଷକୁ ପ୍ରତିଫଳନ ଓ କଳ୍ପନା କରାଯାଇଥାଏ। ତ ସେ ଏଇଠି ଦେଖନ୍ତୁ, ମେନ୍ କଥାଟା କହିଲା ଲେନ୍ସ ଗୁଡ଼ିକ ପରି ତତ୍ତ୍ୱ ଗୁଡ଼ିକ ମଧ୍ୟ କ'ଣ ନା ବିଦ୍ୟମାନ ପୃଥିବୀକୁ ପ୍ରତିଫଳନ କରିଥାନ୍ତି। ବୁଝିପାରିଲେ? ଏଥର ଏଠି ମନୁଷ୍ୟ ଚକ୍ଷୁ ହେଲେ କ'ଣ ଆମର ଲେନ୍ସ ହେଲା କିଏ ନା ତତ୍ତ୍ୱ ବା ପଲିଟିକାଲ ଥିଓରି, ବୁଝିପାରିଲେ? ସେମାନେ ଦେଖନ୍ତୁ ଆମର ପଲିଟିକାଲ ଥିଓରିଠୁ କେଉଁ ଟାଇପ୍ର ତୁଳନା କଲା ଏଠି। କହିଲା ଲେନ୍ସ ଗୁଡ଼ିକ ପରି ତତ୍ତ୍ୱ ଗୁଡ଼ିକ କ'ଣ ମଧ୍ୟ ବିଦ୍ୟମାନ ପୃଥିବୀକୁ ପ୍ରତିଫଳନ କରିଥାନ୍ତି। ତତ୍ତ୍ୱ ଗୁଡ଼ିକ ଲେନ୍ସ ମାନେ ମନୁଷ୍ୟ ପାଇଁ ଯେଉଁପରି ଭାବରେ ଲେନ୍ସ ଦରକାର, ସେ ପଲିଟିକାଲ ପାଇଁ କ'ଣ ଦରକାର ନା ଥିଓରି ମେନ୍ ଦରକାର, ବୁଝିପାରିଲେ? ଥିଓରିଟିକୁ କେଉଁ ଟାଇପ୍ର ଦେଖିଲା, କେଉଁ ଦୃଷ୍ଟିରେ? ଦୃଷ୍ଟିଶକ୍ତି ବୃଦ୍ଧିରେ ଲେନ୍ସ ଗୁଡ଼ିକର ଭୂମିକା ପରି ତତ୍ତ୍ୱ ଗୁଡ଼ିକ ଆମର ବିଚାରଧାରା ଓ ବୁଦ୍ଧିମତ୍ତାକୁ ତୀକ୍ଷ୍ଣ କରିଥାନ୍ତି। ବୁଝିପାରିଲେ? ଥର କହିଲା, ସ୍ପଷ୍ଟ ମାନସିକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବାରେ ଏହା ସହାୟକ ହୋଇଥାଏ। ବୁଝିପାରିଲେ? ଏହା ଆମ ମାନସିକ ଦୃଷ୍ଟି ସହିତ କ'ଣ ସମ୍ପନ୍ନ ବା ଜଡ଼ିତ। ତେଣୁ କହିଲା, ସ୍ପଷ୍ଟ ମାନସିକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବାରେ କିଏ ସାହାଯ୍ୟ ହୋଇଥାଏ? ଏଇ ଲେନ୍ସ ବା ଯେଉଁଟା ଆମରି ଯାହାକୁ ତୁଳନା କରାଯାଇଛି କ'ଣ ତତ୍ତ୍ୱଟା ଆମରି ନିହାତି ଆବଶ୍ୟକ। ତ ନେକ୍ସଟ କହିଲା, ତତ୍ତ୍ୱ ଗଭୀର ଜ୍ଞାନ ଆହରଣ ସାହାଯ୍ୟ କରେ। ଏ ଯେଉଁ ଥିଓରି ଯେଉଁଟା କ'ଣ କରେ ନା, ତତ୍ତ୍ୱ ଗୋଟେ ଏମିତିଆ ପିଲା ଦେଖନ୍ତୁ, ଆମରି ଥିଓରି ପ୍ରାକ୍ଟିକାଲ ଭିତରେ ବହୁତ ପାର୍ଥକ୍ୟ ଅଛି। ପ୍ରାକ୍ଟିକାଲଟା ଆମର କ'ଣ ଯେଉଁଟା ବାସ୍ତବ, ଯେଉଁଟା ରିଆଲିଟି, ଯେଉଁଟା ଆପଣ ଯେଉଁଟା ପ୍ରାକ୍ଟିକାଲ ଦେଖିବେ ଡାଇରେକ୍ଟଲି। କିନ୍ତୁ ତତ୍ତ୍ୱ ଗୋଟେ ଦେଖନ୍ତୁ, ତତ୍ତ୍ୱ ସଂକ୍ଷିପ୍ତ ହେବା ଦରକାର। ତ ଏଇଟା ତା ତଳେ ଲେଖା ହେଇଛି, ଆଉ ତଳକୁ ଯିବା ଦେଖିବା। ତ ଆପଣ ଚାଲନ୍ତୁ ସେଠି ଡିସ୍କସ୍ କରିବା। ଏଇଠି ଆପଣ ଖାଲି ଧ୍ୟାନ ଦିଅନ୍ତୁ। କାରଣ ତତ୍ତ୍ୱ ଗଭୀର ଜ୍ଞାନ ଆହରଣରେ ସାହାଯ୍ୟ କରେ। ଏହା ବିଷୟବସ୍ତୁକୁ ଅଧିକ ସ୍ପଷ୍ଟ ଭାବରେ ଆମେ ସମ୍ମୁଖରେ ଉପସ୍ଥାପନ କରେ। ଏହା ପୃଷ୍ଠଭୂମିକ ଓ ପାରମ୍ପରିକ ଦୃଷ୍ଟିଭଙ୍ଗୀ ପରିବର୍ତ୍ତେ ଏକ ଗଭୀର ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ବୁଝିଲେ? କହିଲା, ଏହା ପୃଷ୍ଠଭୂମିକ ଓ ପାରମ୍ପରିକ ଦୃଷ୍ଟିଭଙ୍ଗୀ ପରିବର୍ତ୍ତେ କ'ଣ କରେ? ଏକ ଗଭୀର ଡିପଲି ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ। ଇନର୍ଡ ଆଇଜ୍, ଯେଉଁଟା ଇନର୍ଡ ଆଇଜ୍, ଅନ୍ତର୍ଦୃଷ୍ଟି। ତାପରେ ଆଉ ଗୋଟେ କଥା କହିଲା, ଦେଖନ୍ତୁ, ସେ ତତ୍ତ୍ୱକୁ କେଉଁଟା ଡିସ୍କ୍ରାଇବ୍ କରୁଛି। ତତ୍ତ୍ୱଟା ଆପଣ ବୁଝିବେ, ମାନେ ତତ୍ତ୍ୱର ଭ୍ୟାଲ୍ୟୁ କ'ଣ ସେ ପ୍ରଦାନ କରିଦେଉଛି। ତତ୍ତ୍ୱଟା କ'ଣ? ଦେଖନ୍ତୁ, ଆମେ ଜଣ ମତ ଦେଖିବା। କମେଣ୍ଟଙ୍କ ମତରେ କ'ଣ ନା, କମେଣ୍ଟଙ୍କ ମତରେ ତତ୍ତ୍ୱର ଲେନ୍ସ ମାଧ୍ୟମରେ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିବିଧ ସତ୍ୟର ମୁକାବିଲା କରାଯାଏ। ବିଭିନ୍ନ ପ୍ରକାର ସତ୍ୟର ମୁକାବିଲା କରାଯାଏ। ତତ୍ତ୍ୱ ଗୁଡ଼ିକ ପ୍ରାମାଣିକ ସତ୍ୟ ଉପରେ ଆଧାରିତ। ତତ୍ତ୍ୱ ସଦା କ'ଣ ହୁଏ ନା, ପ୍ରାମାଣିକ ସତ୍ୟ ଉପରେ ଆଧାରିତ ହୁଏ, ଯେଉଁଟା ପ୍ରୁଫ୍ ଥିବ। ତତ୍ତ୍ୱ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ମୂଲ୍ୟାଙ୍କନ କରାଯାଇପାରେ। ତତ୍ତ୍ୱ ବିନା କୌଣସି ବା କେଉଁ, ସରି, ତତ୍ତ୍ୱ ବିନା କେଉଁ ଘଟଣା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କିମ୍ବା ଅନ୍ୟମାନଙ୍କ ସହ କିପରି ଜଡ଼ିତ, ତାହା କୁହାଯାଇପାରିବ ନାହିଁ। ସବୁଥିରେ ଥିଓରି ରହିବା ଆବଶ୍ୟକ। ତାପରେ ନେକ୍ସଟ କହିଲା, ଲାଷ୍ଟକୁ, ତତ୍ତ୍ୱର କେତେକ ନିର୍ଦ୍ଦିଷ୍ଟ ଉପାଦାନ ରହିଛି। ଏହାର ପ୍ରଥମ ଉପାଦାନ ହେଉଛି ପଦାର୍ଥର ବ୍ୟବହାରରେ ସାବଧାନତା ଅବଲମ୍ବନ କରିବା, ଅର୍ଥାତ୍ ଅନାବଶ୍ୟକ କଳ୍ପନା ଓ ଦ୍ୱନ୍ଦ୍ୱଠାରୁ ଦୂରେଇ ଯିବା। ତତ୍ତ୍ୱର ପ୍ରଥମ ଏଲିମେଣ୍ଟ କ'ଣ ରହୁଛି ନା, ଏହା ହେଉଛି ତତ୍ତ୍ୱ ଫାଷ୍ଟ ମାନେ କ'ଣ ସେ ମାନେ ଚାହେଁ? କହିଲା, ପଦାର୍ଥର ବ୍ୟବହାରରେ ସାବଧାନତା ଅବଲମ୍ବନ କରିବା, ଅର୍ଥାତ୍ ଅନାବଶ୍ୟକ କଳ୍ପନା ଦ୍ୱନ୍ଦ୍ୱଠାରୁ ଦୂରେଇ ଯିବା। ଦ୍ୱିତୀୟତଃ, ତତ୍ତ୍ୱ ଗୁଡ଼ିକ ସରଳ ଓ ବୋଧଗମ୍ୟ ହେବା ଆବଶ୍ୟକ। ଆମେ ଯାହା ଉପରେ ଥିଓରି ଦେବା, ଯେଉଁଟାକି ଆମର ଥିଓରି ରହିବା, ବୁଝିଲ, ସେଗୁଡ଼ା କ'ଣ ହେବ ନା, ସରଳ ହେବ ଆଉ ବୁଝିବା ଭଳି ହେଉଥିବ, ମାନେ ବୋଧଗମ୍ୟ ହେବା ଆବଶ୍ୟକ। ତାପରେ କହିଲା, ତୃତୀୟତଃ, ତତ୍ତ୍ୱ ଗୁଡ଼ିକ ଅଧିକ ସଂକ୍ଷିପ୍ତ ହେବା ଉଚିତ, ମାନେ ବ୍ରିଫ୍ କରିବା, ମାନେ ଅଧିକ ସଂକ୍ଷିପ୍ତ ହେବା। ଅଧିକ ବଡ଼ ହେଲେ କ'ଣ ନା, ବୁଝିବାକୁ କଷ୍ଟସାଧ୍ୟ ହେବ ଏବଂ ଭଲ ଲାଗିବନି। ତତ୍ତ୍ୱ ଗୁଡ଼ିକ କ'ଣ ହେବ? ଅଧିକ ସଂକ୍ଷିପ୍ତ ହେବା ଉଚିତ, ଯଦ୍ୱାରା କ'ଣ ବୁଝିବା ପାଇଁ କ'ଣ ବୁଝିବା ପ୍ରକ୍ରିୟା ସହଜ ହୋଇଥାଏ। ଚତୁର୍ଥତଃ କ'ଣ ହେବ ନା, ତତ୍ତ୍ୱ ଗୁଡ଼ିକ ଲୋଭନୀୟ ଓ ସଠିକ୍ ହେଲେ ଏହାର ମାଧୁର୍ଯ୍ୟ ବୃଦ୍ଧି ପାଏ, ମାନେ ଆଟ୍ରାକ୍ଟିଭ୍ ଲାଗିବ। ବୁଝିଲେ? ଏହି ଗୁଣ ଗୁଡ଼ିକ ପ୍ରାକୃତିକ ବିଜ୍ଞାନର ତତ୍ତ୍ୱ ସହିତ ସମାନ। ପ୍ରାକୃତିକ ବିଜ୍ଞାନ ତତ୍ତ୍ୱ ସହିତ ସମାନ ଏଗୁଡ଼ିକ। ତାପରେ କହିଲା, ରାଜନୈତିକ ବିଜ୍ଞାନ ପରି ସାମାଜିକ ବିଜ୍ଞାନ ଗୁଡ଼ିକ ପ୍ରାକୃତିକ ବିଜ୍ଞାନର ଏହି ଗୁଣାବଳୀକୁ ଗ୍ରହଣ କରୁଥିବାରୁ ସେଗୁଡ଼ିକ ମଧ୍ୟ ବିଜ୍ଞାନ ଶ୍ରେଣୀଭୁକ୍ତ କରାଗଲା। ଧ୍ୟାନ ଦିଅନ୍ତୁ, କ'ଣ କହିଲା ଏଠି? କହିଲା, ଦେଖନ୍ତୁ, ଆଉ ଥରେ ଶୁଣନ୍ତୁ। କହିଲା, ରାଜନୈତିକ ବିଜ୍ଞାନ ପରି ସାମାଜିକ ବିଜ୍ଞାନ ଗୁଡ଼ିକ, ସୋସିଓଲୋଜି ଗୁଡ଼ିକ କ'ଣ କରନ୍ତି ନା, ପ୍ରାକୃତିକ ବିଜ୍ଞାନର ଏହି ଗୁଣାବଳୀକୁ ଗ୍ରହଣ କରୁଥିବାରୁ ସେଗୁଡ଼ିକ କ'ଣ ବିଜ୍ଞାନ ଶ୍ରେଣୀଭୁକ୍ତ କରାଯାଇଛି। ତେଣୁକରି ସମାଜଶାସ୍ତ୍ରକୁ ମଧ୍ୟ ଗୋଟେ ରାଜନୀତି ମାନେ କ'ଣ ସମାଜ ବିଜ୍ଞାନ କହିବା ଯୁକ୍ତିଯୁକ୍ତ ଏଇଠି ରହିଲା, କାହିଁକିନା ଇଏ ପ୍ରାକୃତିକ ବିଜ୍ଞାନର ଗୋଟେ ଗୋଟେ ଗୁଣକୁ ଧାରଣ କରିଥାନ୍ତି। କୌଣସି ବିଷୟରେ ଶୃଙ୍ଖଳିତ ଜ୍ଞାନ ଅର୍ଜନ ହିଁ ପ୍ରତ୍ୟେକ ବିଜ୍ଞାନର ଲକ୍ଷ୍ୟ। ସାମାଜିକ ବିଜ୍ଞାନରେ ମଧ୍ୟ ପରୀକ୍ଷା ନିରୀକ୍ଷା ଓ ତୁଳନା ମାଧ୍ୟମରେ କେତେକ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଥାଏ। ଯେଉଁମାନଙ୍କର ସୋସିଓଲୋଜି ଥିଲା, ତ ସେମାନେ ଜାଣିଥିବେ ସୋସିଓଲୋଜି ପଢ଼ିବା ପୂର୍ବରୁ କେତେ ମତ ଥାଏ। ତ କେତେ ପ୍ରକାର ମତ ହେଇଥାଏ। ଆମେ ବିଭିନ୍ନ ପ୍ରକାର ସମାଜକୁ ମଧ୍ୟ ନେଇ ପଢ଼ିଥାଉ। ବିଭିନ୍ନ ପ୍ରକାର ପରୀକ୍ଷାମୂଳକ ଭାବେ ସେଗୁଡ଼ା ସବୁ ଆମ କ'ଣ ହୁଏ ନା, ବୁକ୍ରେ ଆଡ଼୍ ହେଇଥାଏ। ତ ସେମିତି କିଛି ସହଜ କଥା ନୁହେଁ ସୋସିଓଲୋଜି ବି। ତାପରେ କହିଲା, ମନୁଷ୍ୟର ବ୍ୟବହାର ଓ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକଳାପ ସର୍ବଦା ପରିବର୍ତ୍ତନଶୀଳ। ମନୁଷ୍ୟର ବ୍ୟବହାର ସଦାବେଳେ ପରିବର୍ତ୍ତନଶୀଳ ନା ନାହିଁ? ଠିକ୍ ନା ଭୁଲ କହିଲା? ତାପରେ କହିଲା, ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକଳାପ ସର୍ବଦା କ'ଣ ହୁଏ ନା, ପରିବର୍ତ୍ତନଶୀଳ ହୁଏ। ପଲିଟିକାଲ ମାନେ କାର୍ଯ୍ୟକଳାପ ସ୍ଥିର ନୁହେଁ। ଆଜି ଇଏ ମାନେ ଶାସନ କରୁଛନ୍ତି, କାଲି ସେମାନେ ଶାସନ କରିବେ। ବୁଝିଲେ? ତାପରେ କହିଲା, ତଥାପି ଏହିସବୁ ବିଷୟରେ ବିଧିବଦ୍ଧ ଜ୍ଞାନ ଆହରଣ କରି ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ରାଜନୀତି ବିଜ୍ଞାନ ଭଳି ଏକ ସାମାଜିକ ବିଜ୍ଞାନ ସମ୍ଭବ ହୋଇଥିବାରୁ ଏହାକୁ ବିଜ୍ଞାନ ଆଖ୍ୟା ଦେବା ପ୍ରାସଙ୍ଗିକ ନୁହେଁ। ତାପରେ କହିଲା, ଇଂଲଣ୍ଡର ଲର୍ଡ଼ ବ୍ରାଇସ୍, ଏଇ ନାଁଟା ଆପଣ ଶୁଣିଥିବେ ପଲିଟିକାଲ ସାଇନ୍ସରେ ବହୁତ ଭାବରେ। ଇଂଲଣ୍ଡର କିଏ ନା ଲର୍ଡ଼ ବ୍ରାଇସ୍, ସେ କ'ଣ କହିଲେ ନା, ଓ ଆମେରିକାର ଭାନ୍ ଡାଇକ୍ ରାଜନୀତି ବିଜ୍ଞାନକୁ ଦୃଢ଼ ଭାବେ ଏକ ବିଜ୍ଞାନ ବୋଲି ଗ୍ରହଣ କରିଛନ୍ତି। ଆରିଷ୍ଟୋଟଲ ଏହାକୁ ସର୍ବୋଚ୍ଚ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି। ମାତ୍ର ଆରିଷ୍ଟୋଟଲ କ'ଣ କହିଲେ? ଇଏ ହେଉଛି ସବୁ ସର୍ବୋଚ୍ଚ ମାନେ ପ୍ରଧାନ ବିଜ୍ଞାନ। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯଦିଓ ମାନବର କାର୍ଯ୍ୟକଳାପ ଓ ମନୋବୃତ୍ତି ମନୁଷ୍ୟର ଗତିବିଧିର ସଂଗତି ଓ ସମାନତା ରହିଛି, ତଥାପି ସେଥିରୁ ଆମେ କ'ଣ ଅନ୍ୟ ଅଭିଜ୍ଞତା ଘଟଣାବଳୀକୁ। ଭାଗ ଭାଗ କରି ସାଧାରଣ ନିୟମ ନିର୍ଦ୍ଧାରଣ କରିଥାଉ। ପିଲାମାନେ ଦେଖନ୍ତୁ, ତତ୍ତ୍ୱ ବୁଝା ଯାଇ, ତତ୍ତ୍ୱକୁ ବୁଝାଇବା ଯାଇ କେତେ ପ୍ରକାର କଥା କହିଲେ ଏଠି। ତାହେଲେ ଏଇଟା ଲାଷ୍ଟ ଏତିକି ଟିକେ ଆପଣ ଆଉ ଟିକେ ଧ୍ୟାନ ଦିଅନ୍ତୁ। ଏତିକି କହିଲା, କିନ୍ତୁ ରାଜନୀତି ବିଜ୍ଞାନର ସଂଜ୍ଞା, ଏହାର ବିଭିନ୍ନ ଶବ୍ଦ, ଅଭିବ୍ୟକ୍ତି ବିଷୟରେ ରାଜନୀତି ବିଜ୍ଞାନୀଙ୍କ ମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଏ ନାହିଁ। କାହିଁକିନା ଇଏ ଗୋଟେ ମତ ଦେଉଥିବ, ସିଏ ଗୋଟେ ମତ ଦେଉଥିବ, ବୁଝିଲେ ତ? ସିଏ ଗୋଟେ ଶବ୍ଦ ବ୍ୟବହାର କରୁଥିବ, ଇଏ ଗୋଟେ ଶବ୍ଦ ବ୍ୟବହାର କରୁଥିବ। ତ ସିଏ ଗୋଟେ ଅଭିବ୍ୟକ୍ତି ଦେଲାବେଳେ ଇଏ ଗୋଟେ ଅଭିବ୍ୟକ୍ତି, ସିଏ ଗୋଟେ ସଂଜ୍ଞା ଦେଲାବେଳେ ଇଏ ଗୋଟେ ସଂଜ୍ଞା। ତେଣୁକରି କ'ଣ ହୁଏ? ତେଣୁକରି ରାଜନୀତି ବିଜ୍ଞାନମାନଙ୍କ ମଧ୍ୟରେ କ'ଣ ହୁଏ? ସହମତି, ତାଙ୍କ ଭିତରେ କ'ଣ ସହମତି ପ୍ରକାଶ ପାଏ ନାହିଁ। ତେଣୁକରି କ'ଣ ବିଶୃଙ୍ଖଳା ସୃଷ୍ଟି ହୁଏ ମତମାନଙ୍କ ମଧ୍ୟରେ। ତେଣୁକରି ସମସ୍ତ ଭିନ୍ନ ଭିନ୍ନ ମତ ଆସେନି କି? ତାର କହିଲା, ଅର୍ଥାତ୍ ଏଗୁଡ଼ିକ ସାଧାରଣ ଓ ଏକକ ରୂପରେ ପ୍ରକାଶ ପାଉନଥିବାରୁ ବିଜ୍ଞାନର ମୌଳିକ ଧର୍ମର ପୂରଣ ହୁଏ ନାହିଁ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଆଦି ଶୁଦ୍ଧ। ଦେଖନ୍ତୁ, ମାନେ ଏଠି ଗୋଟେ ଅଲଗା ୱେରେ କହୁଛି। କହିଲା, ଏଗୁଡ଼ା ସବୁ କ'ଣ? ସବୁ ଶୁଦ୍ଧ ହୁଏ ସବୁ। ପ୍ରାକୃତିକ ବା ଭୌତିକ, ଯେଉଁଟା ଫିଜିକାଲ ବିଜ୍ଞାନ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ବସ୍ତୁ ଓ ପଦାର୍ଥ ବିଷୟରେ ଅଧ୍ୟୟନ କରିଥାନ୍ତି। ଏଗୁଡ଼ିକର ଅଧ୍ୟୟନରେ ଏକ ରୂପତା ବା ସାଦୃଶ୍ୟ, ଯେଉଁଟାକି ୟୁନିଫର୍ମିଟି ପ୍ରକାଶ ପାଉଥିଲେ ମଧ୍ୟ ସାମାଜିକ ପ୍ରାଣୀ ମଣିଷମାନଙ୍କୁ ନେଇ ଗଢ଼ା ହୋଇଥିବା ରାଜନୀତି ବିଜ୍ଞାନ ଭଳି ଏହି ସମାଜ ବିଜ୍ଞାନଙ୍କ ଠାରୁ ଏଭଳି ଏକ ରୂପତା ଓ ପୂର୍ବାନୁମାନ ଆକାଶ କ'ଣ ଆଶା କରାଯାଇପାରେ ନାହିଁ। ତେଣୁ ଏଠି ଡିଫରେଣ୍ଟ ରହିଲା ଆମର କିଏ ନା ପଲିଟିକାଲ ସାଇନ୍ସଟା। କାହିଁକି ସମାଜକୁ ନେଇ ଗଠନ ହୋଇଛି, ସମାଜକୁ ନେଇ ମାନେ ପଲିଟିକାଲଟା ସୃଷ୍ଟି ହୋଇଛି। ସବୁରି ମୂଳରେ ସମାଜ ବିଜ୍ଞାନ ରହୁଛି। ଦେଖନ୍ତୁ, ତାପରେ ଏଠି କହିଲା, ଆମର ଏଇଟା ସରିଲା। କାରଣ ପ୍ରାକୃତିକ ପଦାର୍ଥ ପରି ମଣିଷର ବ୍ୟବହାର ସ୍ଥିର, ଅଚଞ୍ଚଳ କିମ୍ବା ଅନୁମାନସ ପକ୍ଷେ ନୁହେଁ। ମନୁଷ୍ୟର ବ୍ୟବହାର କ'ଣ ହୁଏ ଓ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକଳାପ ସର୍ବଦା ପରିବର୍ତ୍ତନଶୀଳ, ଡାଇନାମିକ୍, ଏସବୁ ଗୋଟେ ଗୋଟେ ଗତିଶୀଳ, ଏସବୁ ଗୋଟେ ଗୋଟେ ଏସବୁ ଚେଞ୍ଜେବୁଲ୍, ପରିବର୍ତ୍ତନଶୀଳ ହେଉଥିବେ। ତାପରେ କହିଲା, ରାଜନୀତି ବିଜ୍ଞାନର ପ୍ରାକ୍ ଉକ୍ତି, ତଥ୍ୟ ବା ବସ୍ତୁର ସତ୍ୟାସତ୍ୟ ନିରୂପଣ କରିବା ସହଜ ନୁହେଁ, ବୁଝିଲେ? ଏଗୁଡ଼ିକର ବୈଜ୍ଞାନିକ ପରୀକ୍ଷଣ କରି ବସ୍ତୁ ବା ଯେଉଁଟା ଅବଜେକ୍ଟିଭ ଏବଂ ନିରପେକ୍ଷ ଯେଉଁଟା ନିର୍ଣ୍ଣୟ ବା ଏକ ସିଦ୍ଧାନ୍ତ ବ୍ୟବହାର କରିବା କଷ୍ଟସାଧ୍ୟ। କାରଣ ଗବେଷଣାକାରୀ ମଧ୍ୟ ମଣିଷ ହୋଇଥିବାରୁ ତାଙ୍କର ନିଜସ୍ୱ ପୂର୍ବଧାରଣା ଓ ବ୍ୟକ୍ତିଗତ ମୂଲ୍ୟବୋଧର ପ୍ରତିଫଳନ ତାଙ୍କର ଗବେଷଣା ବା ପରୀକ୍ଷଣର ଫଳାଫଳ ଦେଖିବାକୁ ମିଳିଥାଏ, ଯାହା କ'ଣ ହୁଏ ନା ବିଜ୍ଞାନର ପ୍ରକୃତି ଅନୁକୂଳ ନୁହେଁ। ବିଜ୍ଞାନ କାରଣ, ବିଜ୍ଞାନ କ'ଣ କରେ? କାରଣ, କଜ୍ ଏବଂ ପରିମାଣ, ଯେଉଁଟା ଇଫେକ୍ଟ ମାଧ୍ୟମ ମଧ୍ୟରେ ଥିବା ସମ୍ପର୍କକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ରାଜନୀତି ବିଜ୍ଞାନରେ ଏହା ସ୍ଥିତି କ'ଣ, ସ୍ଥିତି ଅପେକ୍ଷାକୃତ ଦୁର୍ବଳ। ପରିସ୍ଥିତିରେ ପରିବର୍ତ୍ତନ ହେଲେ ଏହି ସମ୍ପର୍କରେ ବିଭିନ୍ନ କ'ଣ ଭିନ୍ନତା ମଧ୍ୟ ପରିଦୃଷ୍ଟ ହୁଏ। ଏଣୁ ଭୌତିକ ବିଜ୍ଞାନ ସିଦ୍ଧାନ୍ତର ବଳିଷ୍ଠତା ସାମାଜିକ ବିଜ୍ଞାନର ସିଦ୍ଧାନ୍ତ ଠାରୁ ଅଧିକ ଅଟେ। ତ ଟୋଟାଲ ଉପରେ ଆମେ ରାଜନୀତି ସିଦ୍ଧାନ୍ତ ବୋଧର, ଆମରି ରାଜନୀତି ସିଦ୍ଧାନ୍ତ ବୋଧର କ'ଣ ଜାଣିଲେ ନା ଆମର ୟୁନିଟ୍ 1 ଟିକେ ଆଜି କ୍ଲାସ୍ ହେଲା। ତ ଆମେ ଏହିପରି ଭାବରେ ରେଗୁଲାର ଅନର୍ସ ଏବଂ ପଲିଟିକାଲ ଅନର୍ସ, ସବୁ ପ୍ରକାର ଅନର୍ସ କ୍ଲାସ୍ କରିବା ଏବଂ ଇଲେକ୍ଟିଭ୍ କ୍ଲାସ୍ ମଧ୍ୟ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଏକେ ଟିଜିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଛି। ଭଲ ଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଭାବରେ ରେଗୁଲାର କ୍ଲାସ୍ ହେବା ପାଇଁ ଆପଣ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।